ଶୁଣୁନି ପ୍ରଶାସନ, ମିଳୁନି ମୌଳିକ ସୁବିଧା, ଗାଁରେ ପହଞ୍ଚି ପାରୁନି ଦମକଳ ଆମ୍ବୁଲାନ୍ସ, ଚରମ ଚେତାବନୀ ଶୁଣାଇଲେ ଲୋକ। ରାସ୍ତା ଅଛି କିନ୍ତୁ ଜରୁରୀ ସମୟରେ ଏହି ରାସ୍ତାରେ ଆସିପାରୁନି ଦମକଳ କିମ୍ବା ଆମ୍ବୁଲାନ୍ସ। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ରାସ୍ତା ମରାମତି ପାଇଁ ଲୋକେ ଦାବି କରୁଥିଲେ ବି କୌଣସି ସୁଫଳ ମିଳିପାରି ନାହିଁ। କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକର ଫୋକଳ ଗ୍ରାମ ପଞ୍ଚାୟତ ଆଜାଦ ବଜାରଠାରୁ ଡଙ୍ଗାର ମୁହଁ ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ରାସ୍ତା ପାଲଟିଛି ମରଣଯନ୍ତା। ଏହି ରାସ୍ତା ଉପରେ ଦୈନିକ 2000ରୁ ଅଧିକ ଲୋକ ଯାତାୟତ ପାଇଁ ନିର୍ଭର କରନ୍ତି। ବିପଦପୂର୍ଣ୍ଣ ଅବସ୍ଥାରେ ସ୍କୁଲ ଓ କଲେଜ ପିଲାମାନେ ମଧ୍ୟ ରାସ୍ତା ପାର ହେଉଛନ୍ତି। ରାସ୍ତା ସମସ୍ୟା ରହିଛି ଏଠି। ରାସ୍ତାରେ ସ୍ୱାଧୀନତା ପରେ ଥରେ ମାତ୍ର କାମ ହୋଇଛି, କ'ଣ ଗୋଡ଼ି ଫୋଡ଼ି ଏସବୁ ପଡ଼ିଛି, କିନ୍ତୁ ଏଠି ପିଛୁ ହୋଇନି। ଯେଉଁ ବର୍ତ୍ତମାନ ଯେଉଁ ଜଳସେଚନ କାମ ଯଦି ଚାଲିବ ତ ଏଠି କ'ଣ ହେବ, କାଦୁଆ ହୋଇଯିବ, କାଦୁଆ ଯଦି ହୋଇଯିବ ଲୋକ ହଇରାଣ ହେବେ। ଏଇଟା ଆଜାଦ ବଜାରରୁ ନେଇକି କୁସମ୍ବୀ ଛକ ପର୍ଯ୍ୟନ୍ତ ଲାଗିଛି, ଏଠି ସିମ୍ବଲପଡ଼ା ଯାଙ୍କେ ଲାଗିଛି। ଏଠିରେ ତିନିଟା ପଞ୍ଚାୟତର ଲୋକ ଡିପେଣ୍ଡ କରୁଛନ୍ତି, କିନ୍ତୁ ଏ 24 ବର୍ଷ ଭିତରେ 2 ଥର ପଡ଼ିଥିବା ମୋହରମ ମେଣ୍ଟାଲ ହୋଇକି ପ୍ୟାଚ୍ କରିଛନ୍ତି ମନ୍ତ୍ରୀମାନେ, ଯାହାକି ବହୁତ ଥର ମାନେ ତାଙ୍କୁ ପ୍ରେସର କରିବାରୁ ଆଜି ପର୍ଯ୍ୟନ୍ତ ରାସ୍ତା ହେଲା ବଢ଼ିଆ ରାସ୍ତା ଆମକୁ ଦିଆ ହୋଇପାରିଲାନି। ବର୍ଷା ଦିନେ ରାସ୍ତା ଅବସ୍ଥା ଶୋଚନୀୟ ହେଉଥିବାରୁ ଲୋକଙ୍କ ସମସ୍ୟା ବୃଦ୍ଧି ପାଇଛି। ସ୍ଥାନୀୟ ପ୍ରଶାସନ ଓ ବିଧାୟକଙ୍କ ନିକଟରେ ଅଭିଯୋଗ ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା ଲୋକେ ଅଭିଯୋଗ କରିଛନ୍ତି। ନିର୍ବାଚନ ସମୟରେ ନେତା ରାସ୍ତା ମରାମତି ପ୍ରତିଶ୍ରୁତି ଦେଇ ଭୁଲି ଯାଉଥିବାରୁ ଗାଁ ଲୋକେ ଆନ୍ଦୋଳନ କରିବାକୁ ଚରମ ଚେତାବନୀ ଦେଇଛନ୍ତି। ଏପଟେ ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି ଏବଂ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀ। ରାସ୍ତା ଏତେ ସଙ୍ଗୀନ ଅଛି, ଏପଟେ ଗାଡ଼ି ଫାୟାର ଗାଡ଼ି କି ସ୍କୁଲ ଗାଡ଼ି କିଛି ଯିବା ଆସିବା ଭାରି ଅସମ୍ଭବ। ମନ୍ତ୍ରୀଙ୍କୁ ବି କୁହାହେଇଛି, ସମସ୍ତଙ୍କୁ କୁହାହେଇଛି, ସରପଞ୍ଚ ନମିନ ଟୋଟାଲ କୁହାହେଇଛି, ତାପରେ କାଲି ମିଛ ପ୍ରତିଶ୍ରୁତି ଦେଉଛନ୍ତି ଲୋକମାନେ। ଆମେ ଯେତେ ପ୍ରତିଶ୍ରୁତି ଦେଉଛୁ ଲୋକମାନେ ଆମକୁ ସଜୁଛନ୍ତି। ଆମେ ଚାହୁଁଛୁ ଯେତେ ଆପଣଙ୍କ ମାଧ୍ୟମରୁ ସେ କାମଟା କେତେ ଶୀଘ୍ର ଆରମ୍ଭ ହେଉ। ଫୋଗଳରେ ଗୋଟେ ନୂଆ ସାର ଟେଣ୍ଡର ହେଇଛି, ଫୋଗଳ ପଞ୍ଚାୟତର ପାଇକରାପୁର କେନାଲ ବନ୍ଧ। ସ୍ୱାଧୀନତାର 75 ବର୍ଷ ପରେ ବି ଲୋକମାନଙ୍କୁ ମୌଳିକ ସୁବିଧାରୁ ବଞ୍ଚିତ କରୁଛନ୍ତି ରାଜ୍ୟ ସରକାର। ଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକର ଫୋଗଳ ପଞ୍ଚାୟତର ପାଇକରାପୁର ରାସ୍ତା। ଆପଣମାନେ ଦେଖିପାରୁଥିବେ ଏହି ରାସ୍ତାକୁ ଚାରିଚକିଆ ଯାନ ଏବଂ ଜରୁରୀକାଳୀନ ଯଦି ଆମ୍ବୁଲାନ୍ସ ଫାୟାର ଗାଡ଼ି କଥା କହିବା ଆସିପାରିବନି, ସେଥିପାଇଁ ଲୋକମାନଙ୍କର ମିଳିଜମିଛି। ଯଦି ଆଗାମୀ ଦିନରେ ଏ ସମସ୍ୟାକୁ ସମାଧାନ ନ କରାଯାଏ ତାହେଲେ ଲୋକମାନେ ରାଜରାସ୍ତାକୁ ଓହ୍ଲେଇବେ ବୋଲି ଚେତାବନୀ ଦେଇଛନ୍ତି। କଟକ ଜିଲ୍ଲା ଫୋଗଳରୁ ଅଶିତ ସାମଲ, ଅର୍ଗସ ନ୍ୟୁଜ୍।